ଦୁଃଖର କଥା ହେଉଛି ଆମର ଜଣଙ୍କର ସିଟ୍ ପୁରା ଅଲଗା ଅଲଗା ହେଇଯାଇଛି, ମାନେ ଆମେ ଟିକେଟ୍ ଗୋଟେ ଇଏରେ ଥିଲା ବଟ୍ ବସିଛୁ ଅଲଗା ଅଲଗା, ଆଉ ସେଥିପାଇଁ ପୁରା ବୋରିଂ। ୱେଲକମ୍ ଟୁ ଦ ନ୍ୟୁ ବ୍ଲଗ୍, ମୁଁ ହେଉଛି ମିଷ୍ଟର ଜେକେଆର। ଆଉ ମିଷ୍ଟର ଜେକେଆର ଟିକେ ସ୍ୟାଡ୍ ଅଛନ୍ତି, ତ ଫାଇନାଲି ଆମର 1 ମନ୍ଥର ଭେକେସନ୍ଟା ଏଣ୍ଡ ହେଇଗଲା ଇଣ୍ଡିଆରେ, ତ ସେ ଯେଉଁ କହନ୍ତିନି କିନ୍ତୁ ଯିବାକୁ ପଡ଼ିବ, କ'ଣ କହନ୍ତି ସେଇଟା କର୍ମକ୍ଷେତ୍ରକୁ, ହେଲା କି। ତ ସେଥିପାଇଁ ଆଜି ହେଉଛି ଆମର 20th March, ତ ଏବେ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଅଛୁ। ତ ଫ୍ଲାଇଟ୍ ଅଛି ଏଠୁ ଦିଲ୍ଲୀ, ଦିଲ୍ଲୀ ଠୁ ଚିକାଗୋ, ଚିକାଗୋରୁ ଅଷ୍ଟିନ, ତ ପୁଣି ଗୋଟେ ଲଙ୍ଗ ଜର୍ଣ୍ଣି ପୁରା। କ'ଣ କିଛି କହୁନ, ଆଉ ପଖାଳ ଖାଇକି ଆସିଛୁ ଆମେ, ସେଥିପାଇଁ ଆଉ ଭୋକ ଲାଗିନି ଆଜ୍ଞା। କିନ୍ତୁ ଝାଳ ପୁରା ଗରମ ପ୍ରବଳ, ଟିକେ ଜଲ୍ଦି ଜଲ୍ଦି ଆସିଲୁ, ଆଜି ପୁରା ରାସ୍ତା ରାସ୍ତା ଜାମ୍ ଥିଲା। ସୋ ଏବେ ଆମେ ବସିଛୁ ଏଠି ଭୁବନେଶ୍ୱର ଏୟାରପୋର୍ଟରେ, ତ 1 ମନ୍ଥଟା କୁଆଡ଼େ କେତେ ଜଲ୍ଦି ପଳେଇଲା କିଛି ଜଣାପଡ଼ିଲାନି। ମଣିଷର ଗୋଟେ ଇଚ୍ଛା ଥାଏ, ଆଉ ଗୋଟେ ଥାଏ ଫ୍ୟୁଚର ପାଇଁ କ'ଣ କରିବ ତାକୁ ନେଇକି ପ୍ଲାନ୍। ଇଚ୍ଛା ତ ହୁଏନି ବେଳେବେଳେ ବହୁତ ଜିନିଷ କରିବାକୁ, ବଟ୍ ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ କି କ'ଣ ପାଇଁ ଆମେ କିଛି କାମ କରିବା, ତା ପାଇଁ ସେ ଇଚ୍ଛାଟାକୁ ମାରିକି ଆପଣ ଆଗକୁ ବଢ଼ିବାକୁ ପଡ଼େ। ତ ସେଇଭଳିଆ କିଛି ଜିନିଷ, ମାନେ କିଛି ସେଇ ଟାଇପ୍ର କିଛି ସିଚୁଏସନ୍ରେ ଆମେ ଦୁଇ ଜଣ ଏବେ ଯାଉଛୁ, ହେଲା କି। ତ ଆଗକୁ ଦେଖିଲେ ହଁ ଯିବାଟା ଠିକ୍, ପ୍ରେଜେଣ୍ଟ ସିଚୁଏସନ୍କୁ ଦେଖିଲେ ହୁଏତ ବେଳେବେଳେ ଲାଗିକି ନା ନଯାଇଥିଲେ ହେଇଥାନ୍ତା ଇଏ, ବଟ୍ ଟ୍ରାଏ କରୁଛୁ ଯେତେ ଜଲ୍ଦି ଆମର ଯେଉଁଟା ଡ୍ରିମ୍ କି ଫ୍ୟୁଚର ପାଇଁ ଯାହା ଅଛି ତାକୁ ଜଲ୍ଦି ସାରିକି ଫାଇନାଲି ଇଣ୍ଡିଆ ଫେରିବୁ। କାରଣ ଇଣ୍ଡିଆ, ଓଡ଼ିଶା, ଆମ ଭୁବନେଶ୍ୱର ଘର ଏସବୁ ଛାଡ଼ିକି ଯିବାଟା ସବୁବେଳେ ଡିଫିକଲ୍ଟ, ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି। ଆଉ ତେଣୁ ଫ୍ରେଣ୍ଡସ୍ ଯେଉଁମାନଙ୍କ ସହିତ ଦେଖା ହେଲା ବହୁତ ଖୁସି ଲାଗିଲା, ଯେଉଁମାନଙ୍କ ସହିତ ଦେଖା କରିପାରିଲିନି ସରି, ଆଉ ବଟ୍ ମୁଁ ଟଚ୍ରେ ରହିବି, ମୋର ସେମ୍ ନମ୍ବର ଅଛି ହ୍ୱାଟ୍ସଆପ୍, ସମସ୍ତେ କଣ୍ଟାକ୍ଟ କରିପାରିବେ। ଆଉ ନେକ୍ସଟ ଟାଇମ୍ ଆସିଲେ ନିଶ୍ଚିତ ଭାବରେ ଯେତେବେଳେ ପର୍ମାନେଣ୍ଟ ଆସିବି ନିଶ୍ଚିତ ଭାବରେ ଦେଖା ହେବ ସମସ୍ତଙ୍କ ସହିତ। ଆଉ ଲଭ୍ ୟୁ ଅଲ୍, ସମସ୍ତେ ଭଲରେ ରୁହନ୍ତୁ, ହେଲା। ଆମେ ଅଲରେଡ଼ି ବୋର୍ଡ କରିଗଲୁ ଇଏରେ ବିସ୍ତାରରେ, ଏଠି ଆମର ଭୁବନେଶ୍ୱର ଟୁ ଦିଲ୍ଲୀ। ତ ପିପି କିଟ୍ ଦେଇଦେଇଛନ୍ତି, ୟା ଭିତରୁ କିଛି କଥା ସବୁନି, ପ୍ଲସ୍ ମାସ୍କ ଅଣନିଶ୍ୱାସ ଲାଗୁଛି, ହେଲା। ଦୁଇଥର ସିକ୍ୟୁରିଟି ଚେକ୍ ଇନ୍, ଭାବୁଛନ୍ତି ଆମେ ବମ୍ ଫମ୍ ନେଇକି ପଳେଇଛି କ'ଣ, ହେଲା କି। ତ ଏବେ ଆମେ ୱେଟ୍ କରୁଛୁ, ଆମେ ଚାଲିଲୁ ପ୍ରାୟ କେତେ 2 କିଲୋମିଟର ଆରାଉଣ୍ଡ, ନାଇଁ 3 କିଲୋମିଟର ଆରାଉଣ୍ଡ ଚାଲିଲୁ ଆମେ ଗେଟ୍ ନମ୍ବର ପାଖରେ ପହଞ୍ଚିବୁ, ସେଥିପାଇଁ ଦେଖିପାରୁଥିବା ଅବସ୍ଥା ସି ସ୍କୁଲ। ତ ଏବେ ୱେଟ୍ କରୁଛୁ ବୋର୍ଡିଂ ପାଇଁ, ଟିକେ ବସିଯାଇଛୁ। ଏଇଟା ହେଉଛି ଆମର 15.5, ମାନେ  15.5 ଘଣ୍ଟା ଜଣେ ଟୁ ଚିକାଗୋ ଟପ୍ ଜଣେ, ଯଦି ନିଦ ଆସିଲା ଶୋଇଗଲେ ତ ଠିକ୍ ଅଛି, ନହେଲେ ଫସିଲା ମଣିଷ, ହେଲେ କି। ଦୁଃଖର କଥା ହେଉଛି ଆମର ଜଣଙ୍କର ସିଟ୍ ପୁରା ଅଲଗା ଅଲଗା ହେଇଯାଇଛି, ମାନେ ଆମେ ଟିକେଟ୍ ଗୋଟେ ଇଏରେ ଥିଲା ବଟ୍ ବସିଛୁ ଅଲଗା ଅଲଗା, ଆଉ ସେଥିପାଇଁ ପୁରା ବୋରିଂ। ଫାଇନାଲି 20th February 21st March ପୁରା 1 ମନ୍ଥରେ।
तो फाइनली आमे 1 month रो ट्रिप खत्म करिकी आमे आसीगलु। पुला बेले ट्रिपटा भी पूरा हेक्टिक थिला आउ बहुत डिजास्टर भी थिला। डिजास्टर मेन थिला तमे को कौन हैला মানে সবুড়ে টাইম পাস হয়ে যাব সাংরে বসলে নসলে বট 15 ঘন্টার জনি যদি সাংরে জনে কে পাখ চিহ্না লোক যদি ন বসিব না মানে বোর মানে সেটা জনা পড়ি একচুয়ালি। তো আমার 15 ঘন্টার জনি যেটা লং ইয়ে লা ফ্লাইট লা সেথিরে আমি জানিছু অলগা অলগা বাট আমি ভাবিলু কহিদেলে সাইড হয়ে যাবে কি কোন বাট কে হেলে তো মেন প্রবলেম হলা কি ইউনাইটেড রে লা আমার টিকেটটা। ତ ମୁଁ ଲାଷ୍ଟ ଡେରେ ଦେଖିଲି ଯେଉଁ ଦିନ ଆସିବା ପୂର୍ବ ଦିନ କି ଟିକେଟ୍ ଦୁଇଟା ଆମର ଅଲଗା ଅଲଗା ହେଇଛି। ମିଡିଲ୍ରେ ଥିଲା ତିନିଟା 6ଟା ଥିଲା, ମଝିରେ ଗ୍ୟାପ୍ ଅଛି। ତ ଆମର ତାର ମଝିରେ ମୋର ମଝିରେ ଥିଲା ସେମ୍ ଲାଇନ୍ରେ। ତ ଆମେ ଭାବିଲେ ଆମ ସାଇଡ଼୍ରେ ଯିଏ ଥିବ ଏକ୍ସଚେଞ୍ଜ କରିଦେବୁ। ତ ମୋ ସାଇଡ଼୍ରେ 2 ଜଣ ଥିଲେ, ତା ସାଇଡ଼୍ରେ 2 ଜଣ ଥିଲେ, 4 ଜଣ ଯାକକୁ ଆମେ ରିକ୍ୱେଷ୍ଟ କଲୁ କି କେହି ଜଣେ ସିଫ୍ଟ କଲ କେହି କଲେନି। ଏଇ ଫ୍ଲାଇଟ୍ଟା ଥିଲା ଦିଲ୍ଲୀରୁ ଆମର ଚିକାଗୋ, କିନ୍ତୁ ମାନେ ଲକିଲି ଚିକାଗୋରୁ ଯୋଉଟା ଥିଲା ଆମର ଅଷ୍ଟିନ୍, ସେଥିରେ ବି ସେମିତି ସେମ୍ ହେଇଥିଲା, ଆମର ଅଲଗା ଅଲଗା ଥିଲା। ଜଣଙ୍କୁ ରିକ୍ୱେଷ୍ଟ କଲୁ, ସେ ଜଣେ ଏଠିକା ଲୋକ, ସେ ଛାଡ଼ିଦେଲେ। ତ ସେଇଠି ଆମକୁ ଟିକେ ଇଏ ଲାଗିଲା କି ମାନେ ଆମେ ଇଣ୍ଡିଆ ଆମେ ବହୁତ ଭଲ, ଆମେ ସବୁବେଳେ ରେସ୍ପେକ୍ଟ କରୁ, କିନ୍ତୁ ଏଇ ଜିନିଷଟା ଲୋକଙ୍କଠାରୁ ସବୁବେଳେ ଏକ୍ସପେକ୍ଟ କରାଯାଏ କିନ୍ତୁ ହୁଏନି ବହୁତ ଜାଗାରେ। ଓଡ଼ିଶାରେ ହଉ ଯାହା ହଉ, ଆମେ ବି କେଉଁ କେଉଁ ଟାଇମ୍ରେ ସେମିତି ଛାଡ଼ୁନା, ସେଇଟା ମୁଁ କହୁନି ଯେ ଆମେ ସବୁବେଳେ କରୁ। ସେଇ ଜିନିଷଟା ଆମେ ମାଇଣ୍ଡରେ ରୁହେନି ଯେ ଗୋଟେ ହେଲ୍ପ କରିବା ଜଣଙ୍କୁ କି କ'ଣ, କାରଣ ମୋ ସିଟ୍ରେ ବସିବା ଯାହା ତା ପାଖରେ ସେ ବସିବା, କିନ୍ତୁ ସମସ୍ତେ କହିଲେ ଆମେ ସାଇଡ଼୍ ସିଟ୍ ନେଇଛୁ ଆମେ ବସିବୁନି। ସାଇଡ଼୍ ସିଟ୍ରେ କିଛି ନାହିଁ, ରାତି ସାରା ଶୋଇଲୁ 15 ଘଣ୍ଟା ଯେଉଁଟା ସମସ୍ତେ ଶୋଇଲେ ଇଏ କଲେ ଥିଲା। ମୋତେ ଫାର୍ଷ୍ଟ ବହୁତ କାନ୍ଦ ଲାଗିଲା, ମୁଁ କାନ୍ଦିଲି ଫାର୍ଷ୍ଟ, କ'ଣ କାରି ନ ଦେଇକି କାନ୍ଦିଲି। ତ ମୋତେ ଭାରି ଗିଲ୍ଟି ଫିଲ୍ ହେଲା କି ମୁଁ ଚେକ୍ କରିକି, କାରଣ ମୋର ଆକ୍ଚୁଆଲି ଆଇଡ଼ିଆ ଥିଲା ଆଗରୁ ଯେ ସେମ୍ ପିଏନ୍ଆର୍ରୁ ଯେଉଁଟା ଆମେ କାଟୁଛେ ଯଦି 2 ଜଣ ଅଛି ତ ସେଇଟା ସେମ୍ ପାଖାପାଖି ସିଟ୍ ଦେବେ, କାରଣ ଆମେ ଆସିଲା ସିଟ୍ ନମ୍ବର ତ ଆସିଲେ ଏକ। ତ ସେଇଟା ସିଟ୍ ନମ୍ବର ଆସିବା କଥା ନୁହେଁ, କାରଣ ମୁଁ ଯେତେ ବି ଡୋମେଷ୍ଟିକ୍ ଫ୍ଲାଇଟ୍ ବାଟ ଆମେ ଆସିବା ଯିବା ଯୋଉ 2 ଥର ବି ହେଇଛି ସେ ସବୁରେ ବି ଆମର ସବୁ ପାଖାପାଖି ଥିଲା। ତ ମୁଁ ଗୋଟେ ଡ୍ୟାନ୍ସ ସିଓର ଥିଲି ମୋର ପାଖ ହବ, ଯାହା ହଉ ଫାଇନାଲି ସେସବୁ ସାରିକି ପହଞ୍ଚିଲୁ। ଆଉ ସବୁଠୁ ଇଏ ହେଉଛି ଆମେ 30 ଦିନ ଭିତରେ ଟୋଟାଲ ଆମେ 2ଟା ଦେଶ USA ଇଣ୍ଡିଆ, ତା ଭିତରେ ସିଟି ଆମର ଏଠୁ ଅଷ୍ଟିନରୁ ବାହାରିଲୁ, ତାପରେ ସାନଫ୍ରାନ୍ସିସ୍କୋ, ତାପରେ ଦିଲ୍ଲୀ, ଭୁବନେଶ୍ୱର, ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର, ତାପରେ ପୁଣି ଆସିଲା ବେଳେ ଚିକାଗୋ, ପୁରୀ, ଲାଗି ବହୁତ ଜାଗା ଭିଜିଟ୍ କରିଦେଲୁ, ବହୁତ ଲୋକଙ୍କ ସହିତ ମିଶିଗଲୁ। ଯାହା ହଉ ଏବେ ସ୍ୱପ୍ନ ଯୋଉ ଆସୁଛି ଆମେ ଆସିଲା ପରେ ଏତେ ଟାୟାର୍ଡ ଯେ ସ୍ୱପ୍ନ ବି ଆମର ସେଇଆ ଆସୁଛି। ହଁ, କୋଉଠି ଯାଇଥିଲେ କୋଉଠି ଯାଇଥିଲେ, ତ ବହୁତ ମିସ୍ କରୁଛୁ ଏବେ ସେଇ ଟାଇମଟା, ଯେ ସେଇ ଯୋଉ 30 ଦିନ ଟାଇମଟା, ଯଦିଓ ବହୁତ ହେକ୍ଟିକ ଥିଲା, ବହୁତ ବହୁତ ଏନ୍ଜୟ ହଉଥିଲା ସବୁ, ବାହାଘର ଥିଲା, ନିଦ ହଉନଥିଲା, ଇଏ ହଉନଥିଲା, ବହୁତ ଖରାପ ଲାଗୁଥିଲା। ଏଠି ଆସିଲା ବେଳେ ଜେଟ୍ ଲାଗ୍ ଅଛି, ବଟ୍ ଯୋଉ ଟାୟାର୍ଡନେସ୍ ଟା ପୁରା ଭରିପୁରି କି ଶୁଆ ହଉଛି, କାହିଁକି ନା ନିଦ ପ୍ରବଳ ଆସୁଛି ସବୁବେଳେ। ଯେତିକି ସେଠି ପହଞ୍ଚିକି ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିଥିଲୁ ସମସ୍ତେ ଦେଖିଲେ, ବହୁତ ଭଲ ଲାଗିଲା କି ସେଠି ଆମେ ଓଡ଼ିଶାରେ ହଉ ଯେଉଁ ଯେଉଁ ଜାଗା ସବୁ ବୁଲିଲୁ, ଯେଉଁ ଇଏ ବହୁତ ଗୁଡ଼ା ମନ୍ଦିର ଆମେ ବୁଲିଦେଲୁ ଆ ଭିତରେ, ନା ଇମାମି ଜଗନ୍ନାଥ। ହଁ, ତ ଯାହା ଭଗବାନଙ୍କର ଆଶୀର୍ବାଦ ନେଇକି ଆସୁଛୁ କି ଆଉ ଯେତିକି ଦିନ ଏଠି ରହୁଛୁ ସେଟା ବି ଭଲରେ ଭଲରେ ପାର ହେଇଯାଉ, ଆଉ କରୋନା ଫରୋନା ଗୁଡ଼ା ଭଲସେ ଦୂର ହେଇଯାଉ, ଭ୍ୟାକ୍ସିନ୍ ଫେକ୍ସିନ୍ ନେଇଯାଉ, ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ତ ଏବେ ଆମେ ଆଉ ନୂଆ ବ୍ଲଗ୍ ଆମେ ପୁଣି ଏଠୁ ଷ୍ଟାର୍ଟ କରିବୁ ଆଗକୁ, ଆଉ ଏଇଟା ଆମର ସେ ଟୋର ଲାଷ୍ଟ ବ୍ଲଗ୍ ଥିଲା। ତେଣୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଦେଖିଲେ, ଭଲ ପାଇବା ଦେଲେ, ସମସ୍ତଙ୍କୁ ବହୁତ ବହୁତ ଥ୍ୟାଙ୍କ ୟୁ। ଆଉ ଆମର ଆକ୍ଚୁଆଲି ଇଣ୍ଡିଆ ଯିବାଟା ବହୁତ ସକ୍ସେସଫୁଲ ରହିଲା, ସବୁ କାମ ଭଲରେ ଭଲରେ ହେଇଗଲା। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆମର, ଟିଲ୍ ଦେନ୍ ବାଏ ବାଏ, ଲଭ୍ ୟୁ, ଥ୍ୟାଙ୍କ ୟୁ।